ହାଲେଲୁୟା, ପ୍ରେଜ୍ ଲର୍ଡ଼। ସମସ୍ତଙ୍କୁ ଯୀଶୁ ନାମରେ ନମସ୍କାର ଜଣାଅଛି। ଆସନ୍ତୁ ପଦ ପ୍ରାର୍ଥନା କରିବା। ହାଲେଲୁୟା। ପବିତ୍ର ପ୍ରଭୁ, ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ ଏ ସୁନ୍ଦର ସମୟ ପାଇଁ, ସୁନ୍ଦର ଅବକାଶ ପାଇଁ। ପ୍ରଭୁ, ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ତୁମର ବାକ୍ୟକୁ ଧ୍ୟାନ କରିବା ପାଇଁ ସୁନ୍ଦର ସମୟ ସୁଯୋଗ ଦେଇଥିବାରୁ ଧନ୍ୟବାଦ କରି ଯୀଶୁଙ୍କ ନାମରେ ଆମେ ପ୍ରଭୁ, ଏଇ ଛୋଟ ସମୟରେ, ଛୋଟ ମେସେଜରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ, ଏ ସୁନ୍ଦର ସମୟ, ସୁନ୍ଦର ସୁଯୋଗ, ସେ ଡିସେମ୍ବର ମାସ ପର୍ଯ୍ୟନ୍ତ ଆମମାନଙ୍କୁ ସମସ୍ତଙ୍କୁ ସେ ସୁଯୋଗ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ବିଶେଷ ବିଶେଷ ଧନ୍ୟବାଦ କରିବା। ପ୍ରଭୁକୁ ବିଶେଷ ବିଶେଷ ଆଉ ପ୍ରଶଂସା କରିବା, ଗୌରବ କରିବା। ହାଲେଲୁୟା। ଏଇ ଦିନମାନଙ୍କ ମଧ୍ୟରେ ଆମେ ପ୍ରଭୁଙ୍କ ବାକ୍ୟ, ଛୋଟିଆ ବାକ୍ୟ ଆମେ ଧ୍ୟାନ କରିବା। ଆମେ କେମିତି ପ୍ରଭୁଙ୍କ ପାଖରେ ଆମେ ନତ ହେବା, ପ୍ରଭୁଙ୍କ ପାଖରେ ଆମେ କେମିତି ନତ ହେବା, ସେ ବିଷୟରେ ଆମେ ପଦେ ପ୍ରଭୁଙ୍କ ଠାରେ ଆଲୋଚନା କରିବା। ପ୍ରଭୁ, ଏ ସୁନ୍ଦର ସମୟ ଦେଇଥିବାରୁ ପ୍ରଭୁ ଯୀଶୁଙ୍କୁ ମହାନାମରେ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ଏହିପରି ସମୟମାନଙ୍କ ମଧ୍ୟରେ ଆମେ ଦେଖିପାରୁଛୁ, ଅନେକ ଅନେକ ବିଷୟ ଜାଗାରେ, ଅନେକ ଅନେକ ବିଷୟ ଇଏରେ, ପ୍ରଭୁଙ୍କ ବାଇବଲ ଅନୁଯାୟୀ, ବାଇବଲ ବିଷୟରେ, କିନ୍ତୁ ପ୍ରଭୁ କହୁଛନ୍ତି, ଆମମାନଙ୍କୁ ନତ ହୁଅ। କିପରି ଭାବେ ତାଙ୍କଠାରେ ଆମେ ନତ ହେବା? କିପରି ପ୍ରଭୁଙ୍କ ଠାରେ ଆମେ ନତ ହେଇ ଚାଲିବା? ନତ ମାନେ କ'ଣ? ନତ କି ପ୍ରକାର ଭାବରେ ଆମେ ହେବା? ଏଇ ଦିନମାନଙ୍କ ମଧ୍ୟରେ ବଡ଼ ନ ମନ କରି, ଉଚ୍ଚ ନ ମନ କରି ଆମେ ନତ କେମିତି ହେବା, ପ୍ରଭୁଙ୍କ ଠାରେ ଛୋଟ ମନ କରିବା, ଏଇ ତାଙ୍କର ଖ୍ରୀଷ୍ଟମାସ ପର୍ବରେ, ଏଇ ତାଙ୍କର ନ୍ୟୁ ଇୟର୍ ପର୍ବରେ ବା ଆମମାନଙ୍କର ବା ସମସ୍ତଙ୍କର ଏଇ ଦିନମାନଙ୍କ ମଧ୍ୟରେ କେମିତି ନତ ହେବା, ସେ ବିଷୟରେ ଆଜି ଆଲୋଚନା କରିବା, ସେ ବିଷୟରେ ଆଜି ଜାଣିବା। ପ୍ରଭୁ କହିଛନ୍ତି, ଯେଉଁମାନେ ନତ ହୁଅନ୍ତି ସେମାନଙ୍କୁ ସେ ଉନ୍ନତ କରନ୍ତି। ଆଜି ଆମମାନେ ଜାଗତିକ ବିଷୟ ମାନେ ଉନ୍ନତ ଦେଖୁଛୁ, ସବୁ ପ୍ରକାର ବିଷୟରେ ଆମେ ଉନ୍ନତ ଦେଖୁଛୁ। ପ୍ରଭୁଙ୍କ କହିବା ଅନୁସାରେ ଉନ୍ନତ ଆମେ ଦେଖିବାର ଅଛି। ପ୍ରଭୁ ଯେମିତିକି ଉନ୍ନତ କରନ୍ତି ଆମମାନଙ୍କର ଆତ୍ମିକତା ଜୀବନଟା, ଆମର ଆତ୍ମିକତା ଜୀବନକୁ ପ୍ରଭୁ ଉନ୍ନତ କରନ୍ତି। ତେଣୁକରି ପ୍ରଭୁ କହୁଛନ୍ତି, ଆଉ ଯେଉଁମାନେ ମୋ ନିକଟରେ ନତ ହୁଅନ୍ତି, ଆମେ ସେମାନଙ୍କୁ ଉନ୍ନତ କରିବା। ଉନ୍ନତ କହିଲେ ଧନ ସମ୍ପତ୍ତି କି? ଉନ୍ନତ କହିଲେ ସବୁ ବିଷୟର ପ୍ରକାର ଆଶୀର୍ବାଦ କି? ନାଇଁ ନାଇଁ, ପ୍ରଭୁଙ୍କର ଆତ୍ମିକତା ଜୀବନରେ, ଆମମାନଙ୍କର ଆତ୍ମା ଜୀବନ, ଶାରୀରିକ, ସେ ପ୍ରଭୁ କ'ଣ କରିବେ? ଉନ୍ନତ କରିବେ। ଆମମାନଙ୍କର ଆତ୍ମିକତା ଜୀବନରେ ଯାହା ଅନନ୍ତ ଜୀବନ ଲାଭ ରହିଅଛି, ସେଇ ଲାଭ ଅନୁସାରେ ପ୍ରଭୁ ଆମମାନଙ୍କୁ ଉନ୍ନତ କରିବେ। ହାଲେଲୁୟା। ଆଜିକାଲି ଆମେ ଦେଖିପାରୁଛୁ, ପ୍ରତ୍ୟେକ ସମୟରେ ଅନେକ ଜାଗାରେ ଆମେ ଦେଖିପାରୁଛୁ, ବଡ଼ ବଡ଼ ମନ କରୁଥିବେ। ଆମମାନଙ୍କର ଏକା ହେଉଛନ୍ତି କେବଳ ପ୍ରଭୁ ଯୀଶୁ ହିଁ ଆମମାନଙ୍କ ଜୀବନର ବଡ଼ ଅଟେ। ଆମମାନଙ୍କର ଜୀବନର ଉନ୍ନତ କେବଳ ପ୍ରଭୁ ହିଁ।